ମୋର ସବୁ ବାଙ୍କୀ ଜନସାଧାରଣଙ୍କ ପାଖରେ ନିବେଦନ, ଯେଉଁ ଦୁର୍ବିପାକ ଫନି ଆସିଛି, ଆମେ ଦୃଢ଼ ଭାବେ ସମସ୍ତେ ମିଳିମିଶି ଏହାକୁ ସାମ୍ନା କରିବା। ମା ଚର୍ଚ୍ଚିକାଙ୍କର ସବୁବେଳେ ବାଙ୍କୀବାସୀଙ୍କ ଉପରେ ଆଶୀର୍ବାଦ ରହିଛି, ସେଥିପାଇଁ କିଛି ଆମର ଫନି ଆମକୁ ଅସୁବିଧାରେ ପକାଇ ପାରିବ ନାହିଁ। ଆମେ ଦୃଢ଼ ମନା ହୋଇ ତାକୁ ପ୍ରତିହତ କରିବା। ମୋର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଏହି ଦୈବିକ ଦୁର୍ବିପାକ ସମୟରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ସମସ୍ତ ଖାଉଟିମାନଙ୍କୁ ଉଚିତ ଦରରେ ସବୁ ସାମଗ୍ରୀ ଯୋଗାଇ ଦିଅନ୍ତୁ। ମୋର ଜନସାଧାରଣଙ୍କୁ ନିବେଦନ, ଲୋ ଲାଇନ୍ ଏରିଆରୁ ସ୍ଥାନାନ୍ତରିତ ହୋଇ କୌଣସି ସେଫ୍ଟି ଏରିଆକୁ ଆପଣ ଯାଆନ୍ତୁ ଭାରି। ସ୍କୁଲ ହେଉ, ଆଶ୍ରୟସ୍ଥଳୀ ହେଉ, ଯେଉଁ ସବୁ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ଆପଣମାନେ କାଲି ଦିନ ତମାମ ଘରୁ ନ ବାହାରିକି ସବୁ ସାମଗ୍ରିକ ଆବଶ୍ୟକ ସାମଗ୍ରୀ ସବୁ ଆଜିଠୁ ଘରେ ନେଇ ରଖନ୍ତୁ। ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମମାନଙ୍କର ସତର୍କତା ହିଁ ହେଉଛି ଆମମାନଙ୍କର ନିରାପତ୍ତା। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ମୁଁ ଶୁଭ୍ରାଂଶୁ ମୋହନ ପାଢ଼ୀ, ଭାରତୀୟ ଜନତା ପାର୍ଟି ବାଙ୍କୀ ତରଫରୁ କହୁଛି। ଫନି ଭଳି ମହାବାତ୍ୟା ଦୈବୀ ଦୁର୍ବିପାକ ମା ଚର୍ଚ୍ଚିକାଙ୍କ କୃପାରୁ ବାଙ୍କୀବାସୀଙ୍କର ବିଶେଷ କିଛି କ୍ଷତି କରିପାରିବ ନାହିଁ। ମୋର ଅନୁରୋଧ, ଆପଣମାନେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ଏହାର ମୁକାବିଲା କରନ୍ତୁ। ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣି ପାଖରେ ରଖନ୍ତୁ। ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ, ସାଧାରଣ ଲୋକମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। କଚ୍ଚା ଘରେ ରହୁଥିବା ଲୋକମାନେ ନିକଟସ୍ଥ ଛାତ ଘର କିମ୍ବା ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଚାଲିଯାଆନ୍ତୁ। ସରକାରୀ ସାହାଯ୍ୟ ସହଯୋଗର ଉପଯୋଗ କରନ୍ତୁ। ଆପଣମାନଙ୍କୁ ଏହି ସମୟରେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ରହିବ। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଧୈର୍ଯ୍ୟର ସହ ଏହାକୁ ମୁକାବିଲା କରନ୍ତୁ। ମୁଁ ବାଙ୍କୀ ପୁଅ ଆପଣମାନଙ୍କ ସାଥିରେ ଅଛି। ଆପଣଙ୍କ ଆବଶ୍ୟକ ସ୍ଥଳେ ମୋତେ ଯୋଗାଯୋଗ କରନ୍ତୁ। ଜୟ ମା ଚର୍ଚ୍ଚିକା। ଆପଣମାନେ ଜାଣିଥିବେ ଯେ ବାତ୍ୟା ପ୍ରବଳ ଜୋରରେ ଆସୁଛି, ଯାହାକୁ ଫନି ବୋଲି କୁହାଯାଉଛି। ତେଣୁ ଆପଣଙ୍କର ମୂଲ୍ୟବାନ ଜୀବନ ଏବଂ ଆପଣ ନିଶ୍ଚିତ ଭାବରେ ନିଜ ପରିବାର ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ମୋର ଏକାନ୍ତ ଅନୁରୋଧ ଏବଂ ନିବେଦନ। ଜରୁରୀକାଳୀନ ସମୟରେ ମୁଁ ଭଗବାନଙ୍କ ନିକଟରେ ଆପଣଙ୍କର ଶୁଭ ମନାସୁଛି ଏବଂ ଆପଣଙ୍କର କିଭଳି ଭାବରେ ଆପଣ ଫନିକୁ ମୁକାବିଲା କରିବେ ସେଥିରେ ଭଗବାନ ଆପଣଙ୍କୁ ସାହସ ଦିଅନ୍ତୁ ଏବଂ ଆପଣ ଫନିର ମୁକାବିଲା କରନ୍ତୁ। ଏ ଅସମୟରେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସାଙ୍ଗରେ ଅଛି ଏବଂ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବେ ରହିବି।